महिमा अटे देवे अगोचर। हे हरि देखिली उदरे तब पुरी अछि केते नदी हृदगिरी। कहीं पुणी लागी अछि रामायण महारण, कहीं पुणी कर्ण अर्जुन युद्ध। वर्णि न पारिबी ताहा मुखे आहे चक्रयुध। धरिली दंडिब चलो एबे करिबा समर। ତୋହରେ ନକୁଳ ଏତେ ଆକୁଳ ବୁଦ୍ଧିଶୂନ୍ୟ ଘଟିଲାଣି ଏଣିକି ମୋହରି। 10 ଦିନ ଯୁଦ୍ଧେ ଭୀଷ୍ମ କଲେ ସରସଜ୍ଜା। ତ୍ରେତାରୁ ଦ୍ୱାପର ଯାଏ ବଞ୍ଚିଥିଲେ ଯେଉଁ ତୃଣଗୁରୁ, ଯାହାଙ୍କର କାର୍ମୁକ ଟଙ୍କରଣରେ ସଙ୍ଗୀତ ସହସା ଦେବଗଣ କମ୍ପି ଉଠେ ସୁସାଗର ଧରା। ସେପରି ବୀର ଶାର୍ଦୂଳ ପରଶୁରାମ ଶିଷ୍ୟ ନାଶ ହେଲେ 5 ଦିନ ଭାରତ ସମରେ। ଅଷ୍ଟାଦଶ ଦିନ ମଧ୍ୟ 15 ଦିବସେ ତେଜି ଗଲେ ମତେ ମହାରଥୀ ଭୀଷ୍ମ ତୃଣ। ବାକି 3 ଦିନ ଯୁଦ୍ଧ ଚଳାଇବି କାହା ବାହୁବଳେ ସଖା। ସଖା କର୍ଣ୍ଣ ତୁମ୍ଭ ବିଲୁ ଏ ସ୍ଥଳେ ଭରସା ମୋର ନାହିଁ ଆନଜା। ଠିକ କହିଛୁ ଭଣଜା, ମୁଁ ପରା ଆଗରୁ ଜାଣେ ସେ ବୁଢା ଯୋଡ଼ାକୁ ମୋଟେ ବିଶ୍ୱାସ ନାହିଁ। ସେ ପରା ପୁରୁଣା ପୋକଖିଆ ଡାଳ, ଶୁଖି ଲାଖିଥିଲା ପରି ଲାଖିଥିଲେ, ଟିକେ ପବନ ହେବାରୁ ମଡ଼ ହୋଇ ଭାଙ୍ଗି ପଡ଼ିଲେ। ଭଣଜା ଆଉ ଗୋଟିଏ କଥା ମୁଁ ଆଖିରେ ଦେଖିଛି, ଶୁଣୁ। ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ। ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ, ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ। କମଳ ଗୁଡ଼ାଏ ସୂତ୍ରେ ଯୋଗୀରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ। ଦେଇ ସେ ସୁମନ ମାଳ ଭୀଷ୍ମ ଦ୍ରୋଣ ପାଦ ତଳ, ଦେଇ ସେ ସୁମନ ମାଳ ଭୀଷ୍ମ ଦ୍ରୋଣ ପାଦ ତଳ। ପଡ଼ିଲା ଅଛନ୍ତି ସର୍ବେ ସାକ୍ଷୀରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ। ଗଲା ମଲା କଥା ଏତେ ଭଣ ଜାନ ପକାଚିତେ, ଗଲା ମଲା କଥା ଏତେ ଭଣ ଜାନ ପକାଚିତେ। ବଇ ଭଣି ମୁଚ ଦୁଃଖେ ଦୁଃଖୀରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ। ମାମୁ ଜାଣେ ନାହିଁ ଏତେ ଛନ୍ଦ ଅନ୍ଧର ନନ୍ଦନ। ଯେବେ ଜାଣିଥାନ୍ତି ନିଜ ଦେହୁ ରୋଗ ଜନ୍ମି ନିଜକୁ ମାରାଇ, ତେବେ ବେଳୁ ପାଞ୍ଚିଥାନ୍ତି ଔଷଧ ତାହାର। ଉଚିତ କହିଛ ଭ୍ରାତା, କିନ୍ତୁ ଏବେ ଗଲା କଥା ଭାବି ଫଳ କିଛି ନାହିଁ। ସଖା କର୍ଣ୍ଣ ଏବେ ମାନ ଗୋବିନ୍ଦର ମାନକର ରକ୍ଷା ନିଜ କରେ ସେନା ଭାର ବହି। ସଖେ ଦୁର୍ଯ୍ୟୋଧନ ମନୁ କଷ୍ଟ କରିଦିଅ ଦୂର। ମାତୁଳ ଶକୁନିଙ୍କ କଥା ମିଥ୍ୟା ନୁହଁ କଦାପି। ଯେ ଦିନ ଯୁଧିଷ୍ଠିର ଯାଇ ଶରଣ ପଶିଲା ତାଙ୍କ ପଦେ, ସେହି ଦିନ ମତେ ମଧ୍ୟ କହିଥିଲା ତାହା। କିନ୍ତୁ ନ ମାନିଲି କଥା ତାର, ନ ଘେନି ତା ପୂଜା ମୋହି। କହିଲି ପ୍ରତିଜ୍ଞା କରି ସମ୍ମୁଖେ ତାହାର, ମାରିବି ଅର୍ଜୁନେ ଯୁଦ୍ଧେ ତିଳେ ଉଗ୍ର ଧନ ରଖି। ତହୁ ପଳାଇଲା ଧର୍ମରାଜ ମନେ ହୋଇ ଦୁଃଖୀ। ସଖେ ଶୁଣିଥାଉ କର୍ଣ୍ଣର ପ୍ରତିଜ୍ଞା, ମମ ସମକକ୍ଷ ରଥି ନାହିଁ କେହି ପାଣ୍ଡବ ପକ୍ଷରେ। ଯଦି ଥାଏ କେବଳ ଅର୍ଜୁନ ସେ ନିମନ୍ତେ ଭାବନା କର ନା ଦୁର୍ଯ୍ୟୋଧନ। କାର୍ମୁକ ଟଙ୍କାର ଅସ୍ତ୍ର ଝଙ୍କାର ଝଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ର ଝଙ୍କାର ଝଙ୍କାର ନିର୍ଘୋଷ ଶୁଣି ହେ। ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ।
କିଙ୍କର ପରାଏ ପାଖରେ ଖଟିବେ ଶଙ୍କା ଚିତ୍ତେ ଲଭି ବାସବାଦୀ ଦେବେ କିଙ୍କର ପରାଏ ପାଖରେ ଖଟିବେ ଶଙ୍କା ଚିତ୍ତେ ଲଭି ବାସବାଦୀ ଦେବେ ଶଙ୍କରାଜ ଶିରୁ ଧରଣୀ ଟଳିବ ଶଙ୍କରାଜ ଶିରୁ ଧରଣୀ ଟଳିବ ବିଡ଼ା ତେଜି ଯିବେ ବାଣୀ ହେ একমাত্র মোর সারথি অভাব তেণু দকা হুয়ে হৃদ মধ্যে ভাব একমাত্র মোর সারথি অভাব তেণু দকা হুয়ে হৃদ মধ্যে ভাব যদি মধ্যপতি শল্য সাহা হেবে যদি মধ্যপতি শল্য সাহা হেবে তাহা দেবী ধর্মে জিনি হে কার্মুক টঙ্কার অস্ত্র ঝঙ্কার ঝঙ্কার নির্ঘোষ শুনি হে কার্মুক টঙ্কার অস্ত্র ঝঙ্কার ঝঙ্কার নির্ঘোষ শুনি হে সখা সখা কর্ণ উত্তপ্ত ধরণী পৃষ্ঠে বারিধারা সম তব পৌরুষ বাক্য এ তাপিত হৃদয় কেদারে বরসিনা গলা সুধাবারি সখা দুর্যোধন বিলম্বরে আউ নাহি প্রয়োজন চাল চাল এবে ଯିବା ଆମ୍ଭେ ଶଲ୍ୟଙ୍କ ଶିବିର ହବଣ ଯା ଆଉ ଡେରି କରନା କର୍ଣ୍ଣକୁ ସାଥିରେ ନେଇ ଏଇ ଖଣି ଶଲ୍ୟଙ୍କ ଶିବିରକୁ ଯା କାହୁ ବାପା ଦୁଃଶାସନ ତୁ ଶିବିରକୁ ଯାଇ ଆଗାମୀ ସମୟକୁ ଅପେକ୍ଷା କର ଯାଅ ଯାଅ ତୁମେ ଦୁହେଁ ଯାଅ ବଣ ଯାଅ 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 হায় কি বিকটাল দৃশ্য কি বিভৎস কাণ্ড পঞ্চদশ দিবস হইলা নাহি কর্মক্রিয়া দেব সেবা মহামন্ত্র হেলা নর হত্যা গায়ত্রী সাবিত্রী হেলা কূট পরামর্শ হেলা পড়ি নরমুণ্ড সন্ধ্যা কমণ্ডলী একি আসন্তি অদূরে জনা যায় কর্ণ সঙ্গে ঘেনি দুর্যোধন আসে মোহরি নিকটে এতে রাত্রে আসিবার অভিপ্রায় কিছু এই ক্ষণি তথ্য তারা পড়িব জনা হে মাতুল ঘেনন্তু প্রণাম যশস্বী হো বৎস বারে মাত্র অন্ধসূত প্রতি সুপ্রসন্ন হুয় মামু কর কারণ হে মামু কর কারণ হে অনাথ গুরু দাণী দিয় পরাণ হে মামু কর কারণ হে মামু কর কারণ বরণ করুছি মুহি অনর সারথি হই বরণ করুছি মুহি অনর সারথি হই কুন্তি কুমর বিনাশে করণ পূরণ হে মামু কর কারণ হে মামু কর কারণ মোরাণ দেলি মা তুল পারণ করণ দিয় মোরাণ দেলি মা তুল পারণ করণ দিয় ওই কহি গলে নাহি হেলা মর হে মামু কর কারণ হে মামু কর কারণ বৎস দুর্যোধনা এ কথা কৌ কেশরে চলিলা রসনা রাধা পুত্র কর্ণ অটে সারথীর সুত তার সারথিত্ব পদ বহিব এ মন্ত্রপতি শল্য উফ, এ আপনি শুনিলা এ শ্রুতি শিল অলঙ্কার কেউ ঘেনাই পাদরে এ কথার দিও তুই প্রকৃত উত্তর মামু মামু
ମାମୁଁ ଯାହା କହିଲ ଉଚିତ ସେ କଥା, କିନ୍ତୁ ଥରେ ମନେ ଦେଖ ଭାବି, ସୂର୍ଯ୍ୟ ହୁ ଅରୁଣ ବଡ଼ ସହସ୍ରେ ବରଷ, ହୁଏ ସେ କେନେ ସୂର୍ଯ୍ୟ ରଥରେ ସାରଥୀ, ବାସବ ରଥେ ସାରଥୀ ଅଟନ୍ତି ମାତୋଇ, ଲକ୍ଷେ ବର୍ଷ ଇନ୍ଦ୍ର ଠାରୁ ବଡ଼ ସେ ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ସାରଥୀ ପଦକୁ, ହୋଇ କର୍ଣ୍ଣ ରଥର ସାରଥୀ, ରକ୍ଷା କର କୌରବ ବଂଶ। ଅଶ୍ୟ ଦୁର୍ଯ୍ୟୋଧନ କଲି ସ୍ୱୀକାର, ହେବି ମୁଇଁ ସାରଥୀ କର୍ଣ୍ଣର, କିନ୍ତୁ ଅର୍ଜୁନ ଅଗ୍ରଦେ ହୋଇ ସମ୍ମୁଖୀନ ରଣ କରିବଟି କର୍ଣ୍ଣ, ପାର୍ଥ ଯେଉଁପରି ରକ୍ଷା କରିଅଛି ତା ସାରଥୀର ମାନ, ତେନେ ଏ ମୋ ମାନ ରକ୍ଷା ପାରିବ ନା କରି। ମାମୁଁ ମିଛରେ ଭର୍ତ୍ସନା ଏତେ କର କାହିଁ ପାଇଁ? ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମରେ, ପୃଥାରେ କର କିମ୍ପାଇ ପାର୍ଥର ପ୍ରଶଂସା, ସେ ପରୁଷ ବଚନ ଶ୍ରୋତ କୁଲ୍ତ ଘାତ ସମ ବଜଇଏ ହୃଦେ। ଚାଲ ମାମୁଁ, ରଥେ ବସ ମୋର ଅଶ୍ୱରଜୁ ଧରି, ଶକ୍ତି ପରୀକ୍ଷା ସମୟ ନାହିଁ ବେଶୀ ଡେରି। ରେ ଅଲାଯୁଗ କର୍ଣ୍ଣ, ଓଡ଼ିଶା ବସାଇ ଠମ ନ କହନ୍ତି କେହି, ଯେ ନ ଜାଣିଛି ତୋର ବୀର ଫଳ, କହିବୁ ଯେ ତାହାରି ଆଗରେ। ଆରେ ଭଣ୍ଡ କର୍ଣ୍ଣ, ପାଣ୍ଡବାସୁର କଥା କି ଭୁଲିଲୁ ମନରୁ? আরে কর্ণ ঘোষ যাত্রা দিন কথা মনে পড়ু নাহি কি, আরে কর্ণ ঘোষ যাত্রা সম্পদ দেখাইবাকু চাইছিল, বিপদে পড়িল তুমি কাহিকি, আরে কর্ণ ঘোষ যাত্রা। চিত্রসেন গন্ধর্ব আসি তুম্ভ নারী মেଳରେ বসি, চিত্রসেন গন্ধর্ব আসি তুম্ভ নারী মেଳରେ বসি, বান্ধি নেউଥିଲା ଏ ଦୁର୍ଯ୍ୟୋଧନକୁ ବଣରେ ଲୁଚି ଲୁଚୁବି ଯାଇକି, ଆରେ କର୍ଣ୍ଣ ଘୋଷ ଯାତ୍ରା। কর্ণ আজি তু পরা টাণ হেলুথিলু পাপরা, সেই কর্ণ আজি তু পরা টাণ হেলুথিলু পাপরা, জানে তোর বড় রে রাধা দুলাল, মরিবু মারিবু নাহি বইকি, আরে কর্ণ ঘোষ যাত্রা ভিন্ন কথা মনে পড়ু নাহি কি, আরে কর্ণ ঘোষ যাত্রা। ମାମୁଁ, ଅବିଚାର କଥା ତୁଣ୍ଡେ ଧର ନାହିଁ ଆଉ। ଯେତେବେଳେ ଘଟିଥିଲା ଏସବୁ ଘଟଣା, ମୋ ସମଯୋଗ୍ୟ ସାରଥୀ ନଥିଲା ମୋ ରଥେ ମାମୁଁ, ନଥିଲା ମୋ ରଥେ। ତେଣୁ ମାମୁଁ ବହୁ ସ୍ଥାନେ ଘଟିଛି ଅଜସ। ବିଚାରି ଦେଖନ୍ତୁ ମଦ୍ରନାଥ, ଯେଉଁ କାଳେ ଧନୁକୁ ମୁକରେ ଆକର୍ଷଣ, ସ୍ୱୟଂ ନାରାୟଣ ଶଙ୍କିତ ହୁଅନ୍ତି ବୈକୁଣ୍ଠେ। ପ୍ରତିଜ୍ଞା କରିଛି ମାମୁଁ, ସାକ୍ଷୀ ରଖି ଦିଗପାଳ ବଳେ, ମାରିବି ଅର୍ଜୁନକୁ ଅପାଣ୍ଡବା କରିବି ଅମର। ମନୋତେଜୀ ଅହଙ୍କାର ସଖ୍ୟ ଭାବେ ବାହ ମୋର ରଥ, କୁରୁକ୍ଷେତ୍ର ସମର ସାଗରେ। ମାମୁଁ ଧରୁଛି ଚରଣ, ସବୁ କଥା ମନୁ ଭୁଲି ହୁଅ କର୍ଣ୍ଣ ରଥର ସାରଥୀ। ଏଡ଼େ ନାହିଁ ଭଣଜା ଭାରତୀ। ପ୍ରସ୍ତୁତ କର୍ଣ୍ଣ ସାରଥୀ କାର୍ଯ୍ୟ କରିବେ ମୋହନ, କିନ୍ତୁ ଏତିକି ବେଳେ ମୁଁ କରୁଅଛି ସାବଧାନ, ଶତ୍ରୁ ସମ୍ମୁଖ ସମର କର ନଭେ ନଈ ରଥ। ଚିନ୍ତା ନାହିଁ ମାମୁଁ, କହିଲି ତୁମ୍ଭଙ୍କୁ, କର୍ଣ୍ଣର ପ୍ରତିଜ୍ଞା ଜଳ ଅଟଇ ଅବ୍ୟର୍ଥ। ସଖା, କାଲି ରଣେ ଦ୍ରୋଣଗୁରୁ ହୋଇଲେ ବିନାଶୀ, ଆଉ କୌରବ ପକ୍ଷରେ ହେବ ସେନାପତି କେହୁ, ଜଣାଗଲା ନାହିଁ କିଛି କାରଣ ତହିଁର। ହେ ଅର୍ଜୁନ, 15 ଦିନ ଯୁଦ୍ଧ ହୋଇଛି ସମ୍ପୂର୍ଣ୍ଣ, ଅଛି ଆଉ 3 ଦିନ ବାକି। ଦ୍ରୋଣଙ୍କ ବିୟୋଗେ କର୍ଣ୍ଣ ହେଲେ କୁରୁଥାଟି ସେନାପତି। ମହାଯୋଦ୍ଧା ଅଟେ କର୍ଣ୍ଣବୀର, ତା ସାରଥୀ ପୁଣି ମଦ୍ର ଅଧୀଶ୍ୱର। କହ ପାର୍ଥ, ତୁ କି ତାର ସମକକ୍ଷ ରଣେ? ଯାଦବେନ୍ଦ୍ର, କିସ ଭାବେ ଶଙ୍କା ଦେଉ ସଖା ଚିତ୍ତେ ତୋର? ଶୁଣ ନାରାୟଣ ତେବେ ତହିଁର କାରଣ। নিজে তুহি দয়াময়, অটু যাহার সহায়, তাহার
কোটি কোটি কর্ণ শল্য রহিবে ମୋ ସମତୁଲ ତୁଲ୍ୟ ନାହିଁ ତାହାଙ୍କର ଏକ ବାଳକୁ କ୍ଷଣ করে কাটি শির তুহি রথে ଥିଲେ ନାହିଁ যমକୁ ଡର সাজ সাজ নন্দী ঘোষ বন্দিত চরণে দাস বসিব কান্দিব কন্ধে আনন্দে বহি গৌরব গৌরব রবি আজি অস্ত হেব ছেদিবে সন্ধি সায়ক দুনাম যাই বৈষ্ণবর তু ভরসা কর্ণ রক্ত পানে তৃপ্ত হেউয়ে রসা বৈষ্ণবর তু ভরসা কর্ণ রক্ত পানে তৃপ্ত হেউয়ে রসা সাধু সাধু রে অর্জুন তোর অসীম সাহস আস অরজ অক্ষয় যশ কন্যে করি নাশ কর্ণ দেখো তুম্ভ রথ কলি নন্দী ঘোষ আগে হে অর্জুন সম্ভাଳ ଏ ବାଣ ପ୍ରାଣ ଖେଳିବ ନିଶ୍ଚୟ এই ଦେଖ ମୂର୍ଖ କର୍ଣ୍ଣ ବାୟ ବସ୍ତ୍ରେ ରଥ ତୋର ଉଡ଼ାଇବ ପାର୍ଥ হে অর্জুন ମଣିଛୁ କି ଦ୍ରୋଣ ପରି ମତେ ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ ଆରେ ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ କର୍ଣ୍ଣ ସମ୍ମୁଖରେ ପୁଣି ଛାଡୁଛୁ କହିଜ ନୁହେଁ ଦ୍ରୋଣ ମୁହିଁ ସେ ନୁହେଁ ଦ୍ରୋଣ ମୁହିଁ ସେ କୌଶଳେ ନାସିବୁ ମିଛ କହିରେ কপটে কলু যে মন্তে জয়দ্রথ বধ কপটে কলু যে মন্তে জয়দ্রথ বধ ছলে শ্রীখণ্ডী কি রথে ফসাই অবোধ ভীষ্মেশ্বর সাই রে ভীষ্মেশ্বর সাই রে করাইলু কপটে বিজয়ী রে বাসব বাল কাল বসে কর্ণ আগে রে বাসব বাল কাল বসে কর্ণ আগে পড়িলু গান্ডিব ধরি খড় মোর সঙ্গে জ্ঞান হদি জীব সে জ্ঞান হদি জীব সে রসে ভাসে বৈষ্ণব দ্বিজরে রসে ভাসে বৈষ্ণব দ্বিজরে হে অলাযুগ কর্ণ বৃথা বাক্যে কালক্ষেপ কর কাহি পাই শক্তির পরীক্ষা ক্ষেত্র এই সম্ভাଳ সম্ভাଳ সূর্যা বଳିষ্ঠর প্রতি স্বরে উড়াইবি দেখো পার্থ বীর କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ କାଳେ ଦକ୍ଷିଣ ଦିଗରୁ ଭୀମ ହୋଇଲା ପ୍ରବେଶ
তারপরে তহু ভীম বিশ্বমূর্তি ধরি বুলাইর বাউন ভাগ গোদা বেদি করে কলিঙ্গ সেনাবাহিনী পকাইলা বন্ধ। তহু তব সতারই প্রাত ভীমাকু ঘেরিলে সর্পে রেরেকার করি মারন্তে পরিঘ গোদা মুৎকর সাবড়ি প্রুকদর দেহে বাজি সর্পে গেলে ছুড়ি না মাত্র হাতে পড়িলে রণরে তোর ভ্রাতা দুর্জয় দুরাপদ। তারপরে তাহা দেখি পড়াবন্তে আদ ভাই মানে পছরু গোড়াই ভীমা সমস্তଙ୍କୁ পকাইলা মারি। রে কপাল ফাটিযা রে সুত দেখু দেখু কর্ণর প্রথম দিন রণি মোর সতালই ভাইঙ্কি মাইলা মারুতি ও হস্তপদ ন চলাই যাও। ভଣଜା ଧୈର୍ଯ୍ୟ ଧର ଚାଲ ଦୁଃଶାସନ କର୍ଣ୍ଣ ସହ ନିଜ ଜୀବନ ରକ୍ଷାର ଉପାୟ କରିବା। ଆରେ ଯେ ଏପର୍ଯ୍ୟନ୍ତ ନିଜ ଜୀବନ ରହିବାର ଠିକଣା ନାହିଁ ଅନ୍ୟ ଲାଗି ଭାବୁଛୁ କଣ? ଚାଲ ଚାଲ ପଳେଇ ଚାଲ। ଜଣାଯାଉଛି ଆଜି ଯୁଦ୍ଧରେ ପାଣ୍ଡବ ପକ୍ଷର ଜୟ ହୋଇଛି। ତାହା ନହେଲେ ସମସ୍ତଙ୍କ ମୁଖ ହର୍ଷରେ ପୂରି ନଥାନ୍ତା। ତେବେ ତେବେ ଦେଖୁଛି ଏକା ଭୀମଙ୍କ ମୁଖ ମଳିନ କାହିଁକି? ଯଦୁନାଥ ଭୀଷ୍ମଦେବ ଅଟନ୍ତି ଆମ୍ଭ ପିତାମହ। ଜୟଦ୍ରଥ ଭଗ୍ନିପତି ଅଟେ ଏହାଙ୍କର। ଦ୍ରୋଣାଚାର୍ଯ୍ୟ ୟାଙ୍କ ଅସ୍ତ୍ର ଗୁରୁ। ଦୁର୍ଯ୍ୟୋଧନ ଦୁଃଶାସନ ଭିନ୍ନ ଅନ୍ୟ ଭାଇମାନେ ତାର ଅଟନ୍ତି ନିର୍ଦ୍ଦୋଷ। ନିରୀହ ନିର୍ଦ୍ଦୋଷ ନିଜ ପକ୍ଷ ଲୋକ ମାରି ବଡ଼ ଯଶ ଅରଜିଲେ ଏହୁ। ବୃଥା ପଣ କରି ମାନି ଏଇ ଭୀମଙ୍କ କଥା ମୁକୁଳା କରିଲି କେଶ 15 ବରଷ। ସ୍ୱାମୀ ଥିଲା ନାରୀର କି ଘଟେ ଏହି ଦଶ। କାହିଁ କାହିଁ ଦେଖିଛ ହେ ଶ୍ରୀହରି? କୃଷ୍ଣ କୃଷ୍ଣ କହ ନାହିଁ କଟୁ ବାକ୍ୟ। ଚଳା ପାଙ୍ଗି କହନା ଆଉ ଛଡ଼ାଇ ଚଳା ପାଙ୍ଗି କହନା ଆଉ ଛଡ଼ାଇ ଦୁଷାରଣରୁ ଲୁଚି ଗଲା ପଳାଇ କହନା ଆଉ ଛଡ଼ାଇ ଚଳା ପାଙ୍ଗି କହନା ଆଉ ଛଡ଼ାଇ। ବାରଣ ଗମନା କାଲି ରଣରେ ତାର ପାଡ଼ି ଦିବେନି ଭୁଜ ସତ୍ୟ ମୋହର। ବାରଣ ଗମନା କାଲି ରଣରେ ତାର ପାଡ଼ି ଦିବେନି ଭୁଜ ସତ୍ୟ ମୋହର। ତା ନହିଲେ ମରିବି ମୁଁ ତା ନହିଲେ
କରିଲି ସାକ୍ଷୀ ରଖି ଶ୍ରୀହରି କାଲି ବନ୍ଧନ କରିବି ବେଣୀ ତୋହରି ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି କାଲି ବନ୍ଧନ କରିବି ବେଣୀ ତୋହରି ବୈଷ୍ଣବ ଶମ୍ଭକୁତୁ ନଦୀ ତଳାଇ କହନା ଆଉ ଛଡ଼ାଇ ଜଡ଼ା ପାଙ୍ଗି କହନା ଆଉ ଛଡ଼ାଇ ଜଡ଼ା ପାଙ୍ଗି କହନା ଆଉ ଛଡ଼ାଇ। ଶୁଣିଲ ତ ଦ୍ରୁପଦ ନନ୍ଦିନୀ ବୀର ଭୀମସେନଙ୍କର ଅଭୟ ବାଣୀ ଆଉ ନକର ସୂଚନା କାଲି ନିଶ୍ଚେ ପୂର୍ଣ୍ଣ ହେବ ତବ ମନସ୍କାମ। ବୃକୋଦର ଏହି ଅଗ୍ନି ଛୁଇଁ ସତ୍ୟ କର 3 ବାର। ନିୟମ କରୁଛି ସାକ୍ଷୀ ରଖି ବୈଶ୍ୱାନର। ବେଶ ଚାଲ ସର୍ବେ କରିବା ମନ। କେଉଁପରି ନିଶି ଯାଉ ପାହି ଭାଇ ଦୁଃଶାସନ ମାମୁ ଶକୁନି ଆଜି ଜାଣୁଛି ଗୌରବ ଶୂନ୍ୟ ହେବ ଏ ପୃଥିବୀ। ବିଧବା ଭାତୃବଧୂଙ୍କ ଶୋକ ଦେଖିଲେ କାହାର ପାଷାଣ ହୃଦୟ ନ କାନ୍ଦି ରହିବ। ଭଣଜା ଭାଇ ମଲେ ବୋଲି ଭାବନା କରୁଛୁ? ଛି ଛି, ତା ମନକୁ ଆଣିବୁ ନାହିଁ। ସେମାନେ ମଲେ ଭଲ ହେଲା, ଅଂଶୀଦାର କଟିଗଲେ। ଆରେ ତା ନହେଲେ ପୁଣି ଦିନେ ରାଜ୍ୟ ପାଇଁ ଏ ଭାଇରେ କଳ ହୋଇଥାନ୍ତା। ଆଉ ତୁ ଯେ କହୁଛୁ କେବଳ ଆମେ ମରୁଛୁ, ସେ ଜମା ମରୁନାହାନ୍ତି। ତା ନୁହେଁ ଭଣଜା, ଆମେ ବହୁତ ବୋଲି ଜଣା ପଡୁଛି। ସେଇ ପରା ଜମା 5ଟି ପୁଞ୍ଜି ବାପ। ବୁଝିଲୁ, ଯୋଉ ଦାରେ ଯେତେ ଦାଣ ସେ ସେତେ ବେଶୀ ଭରି ହୁଏ। ସେ ପଛ କଥାକୁ ଭାବି ତୁ ରଣ ଛାଡ଼ିବୁ? ନା ନା ନା, ଯେ ପର୍ଯ୍ୟନ୍ତ ମୁଁ ଜୀବନରେ ଅଛି ସେ ପର୍ଯ୍ୟନ୍ତ କେବେ ହେଲେ ମୁଁ ରଣ ଛାଡ଼ିବି ନାହିଁ। ହେଲେ ସେ ଭୀମକୁ ମାରିବ କିଏ? ଜ୍ୟେଷ୍ଠ ଭ୍ରାତ, ମୁଁ ପ୍ରତିଜ୍ଞା କରି କହୁଛି ନିଶ୍ଚୟ ଭୀମକୁ ଆଜି ଯୁଦ୍ଧରେ ମାରିବି। ଦେଖିବି କେମିତି ତାକୁ କୃଷ୍ଣ ଅର୍ଜୁନ ରକ୍ଷା କରିବେ। ସେ ପୁଣି ମୋତେ ମାରିବାକୁ କଣ କରିଛି? ନା ନା ଭାଇ ଦୁଃଶାସନ, ସେ କଥା ତୁ ତୁଣ୍ଡରେ ଧରନା। ভাই মানিম ভাষা নবরা সাধু ভীমর সমরে ভাই মানিম ভাষা নবরা সাধু ভীমর সমরে তুই মোর ভরসা তুই না জীব নেবটি ধমরে তুই মোর ভরসা তুই না জীব নেবটি ধমরে ভাই মানিব ভাষা নবরা সাধু ভীমর সমরে নেই তোর শোণিত দিলে পবন সুত নেই তোর শোণিত দিলে পবন সুত সতী বাঁধিব বাড় মতিরে ভাড় হইয়া কহিলে ওহি মোর ভরসা তুমি না জীব দেবটি কমরে ভাই
মানি মো ভাষা নবড়া সাথু ভীমর সমরে ବାପ ଦୁର୍ଯ୍ୟୋଧନ ସେ କଥା କହନା। ଅସଲ ହେଲା ସାବଧାନ। ସାବଧାନର ବିନାଶ ନାହିଁ। କାହିଁ ଦେଖିଛୁ ସହଦେବ ତ ମତେ ମାରିବାକୁ ପ୍ରତିଜ୍ଞା କରିଛି। ମାରି ପାରୁଛି? ମାରି ପାରୁନାହିଁ। ଅସଲ ଦୌଡ଼ ଧାପଡ଼ କରିପାରିଲେ ହେଲା। ଆଉ ଇଏ ଯେତେବେଳେ ଦୁଃଶାସନ, ୟାକୁ କି ସହଜେ ଭୀମା ଶାସନ କରିବ? ମନୁ ଚିନ୍ତା ତେଜ ଜ୍ୟେଷ୍ଠ ଭ୍ରାତା ନୁହେଁ ମୁହିଁ ଦୁଗ୍ଧ ପୋଷ୍ୟ ଶିଶୁ। ମୁଁ ଅଟେ ମହାଶକ୍ତିଶାଳୀ। ବୀର ରକ୍ତେ ବୀର ଅସ୍ଥିରେ ଗଢ଼ା ମୋ ଶରୀର। ସାରଇ ଭୀମ ପରି ଶତ ଶତ ଭୀମାକୁ ମୁଁ ନଗଣେ ସମରେ। ଶୁଣିଲୁ ଭଣଜା, ବୀର ଦୁଃଶାସନ କଥା ଶୁଣିଲୁ ତ? ଆରେ ସେ କଣ ପିଲାଟାଏ ହେଇଛି? ବୀର ମାନଙ୍କ ମଧ୍ୟରେ ମହାବୀର ମହାରାଜା ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା। ତାର ଭୀମାଟା ତାର କଣ କରିବ? ଚାଲ ଆସନ୍ତା କାଲି ଯେକୌଣସି ମତେ ସମସ୍ତେ ଘେରି ସେ ଭୀମାଟାକୁ ମାରିବାର ଉପାୟ ଚିନ୍ତା କରିବା। ଚାଲ ମାମୁଁ ଚାଲ। ସାଧୁ ସାଧୁ ଧନ୍ୟ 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 ସୂର୍ଯ୍ୟସୁତ। ସାତ ବେଢା ଗୁଞ୍ଚାଇଲୁ ନନ୍ଦୀ ଘୋଷ ରଥ। ରେ ଅର୍ଜୁନ, କି ହେତୁ ଅସ୍ତ୍ର ଚାଳନା ନ କରୁ ଏକାଳେ? ନୀରବ ହୁଇଣ କିମ୍ପା ତେଜିଲୁ ଗାଣ୍ଡିବ। ହେ କେଶବ, 7 ଥର ଘୁଞ୍ଚାଇଲି କର୍ଣ୍ଣ ରଥ ମୁହିଁ, ପ୍ରତ୍ୟେକ ଥର ଶତ ହସ୍ତ ପରିଚନ୍ତି। ଏହାକୁ ପ୍ରଶଂସା ଦିଏ ନ କରି ଶ୍ରୀ ହରି ମୋ ରଥକୁ କର୍ଣ୍ଣ ଘୁଞ୍ଚା ବନ୍ତେ ମାତ୍ର 7 ହାତ, ସେ ଯୋଗେ ପ୍ରଶଂସା ପାତ୍ର ହେଲା ରାଧାସୁତ। ରେ ଅର୍ଜୁନ, ନ ବୁଝି ନ ସୁଝି କିମ୍ପା ବୃଥା କରୁ କୋପ। ଅନ୍ୟାୟ ଭାବେ ଦେଉଅଛୁ ମୋତେ ସିନା ଦୋଷ, ବୁଝାଇ ଦେଉଛି ତୋତେ ତହିର କାରଣ। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ ହେବ ନାହିଁ ସମସରି। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ମହାମନ୍ଦରକୁ ଜିଣି କରି ଗରୁ ଅଟେ ଏ ତୋର ହୁବର। ମହାମନ୍ଦରକୁ ଜିଣି କରି ଗରୁ ଅଟେ ଏ ତୋର ହୁବର। 14 ସହସ୍ର ବଳକୁ ବହିଛି, 14 ସହସ୍ର ବଳକୁ ବହିଛି, ଧ୍ୱଜେ ବସେ ହନୁ ବୀର। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ଦେଖ ଚାରି ଯୁଗ ଅକ୍ଷୟ ସୁନ୍ଦନୀ ହିମନ୍ତ ମହିମା ଯାର। ଦେଖ ଚାରି ଯୁଗ ଅକ୍ଷୟ ସୁନ୍ଦନୀ ହିମନ୍ତ ମହିମା ଯାର। ସେ ରଥକୁ କର୍ଣ୍ଣ ହଟାଇଲା ଧନ, ସେ ରଥକୁ କର୍ଣ୍ଣ ହଟାଇଲା ଧନ, ଲୋହିବ କି ବଇ ଗିର। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ପୁଣି ଦେଖ ଅରେରେ ଗାଣ୍ଡିବି, ଗର୍ଭେ ମୋର ରହିଅଛି ଅଶେଷ ବ୍ରହ୍ମାଣ୍ଡ। ମୁହିତର ଧରିଅଛି ଅଶ୍ୱର ଯୁଜାଣ। ଏ ରଥର ଭାର ଅଟେ କେତେ? ଏମନ୍ତ ରଥକୁ କର୍ଣ୍ଣ ହଟାଇଲା ଯେଣୁ, ତେଣୁ କିମ୍ପା ନହେବ ସେ ପ୍ରଶଂସାର ପାତ୍ର। ଯେବେ ନ ମାନେ ତୋ ମନ ତୁଣ୍ଡ ବିସ୍ତାରୁଛି, କର ଗର୍ଭେ ମୋର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ।